ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସପୁର ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ନାମ ପରା ମହେଶ୍ୱର ନାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର ସମୁଦ୍ର ମନ୍ଥନ ବେଳେ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର ଷଣ୍ଢକୁ ସବାରି କରି ବୁଲେ ସଂସାର ନଡ଼ିଆ କଦଳୀ କ୍ଷୀର ଅଛି ଯଦି ପାଇବାର ହର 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 ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ ଓମ୍ ନମଃ ଶିବାୟ ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର ଭଗତ ପାଇଁକି ସଦା କରୁଣା ଯେ ଅପାର ଡମ୍ବରୁ ଧାରି ବାବା ସିଏ ମହିମା ଅପାର ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର ତାକୁ ଅଛି ଯଦି ପାଇବାର ହର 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 ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର ତାକୁ ଅଛି ଯଦି ପାଇବାର ପରେ ଭୁଲି ଯା ताली